ପୁସ୍ତକର ନାମ ଭାରତୀୟ ସଂସ୍କୃତିର ମୂଳ ଗାୟତ୍ରୀ ମହାମନ୍ତ୍ର। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଦେବୀଗଣ ଓ ଭାଇମାନେ, ତୁମକୁ ମୁଁ ଏହି ନିବେଦନ କରୁଥିଲି କି ଏହି ଦୁନିଆରେ ସବୁଠାରୁ ବଡ଼ ଯେଉଁ ଦେବତା ଦେଖାଯାଆନ୍ତି, ତାଙ୍କର ନାମ ମାତା। ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। ମାତାର ସମତୁଲ୍ୟ କାହାକୁ ମଧ୍ୟ କରାଯାଇପାରେ ନାହିଁ। ସେ 9 ମାସ ପିଲାକୁ ତା ପେଟରେ ରଖେ। ନିଜ ରକ୍ତ ଦ୍ୱାରା ତାହାର ପାଳନ ପୋଷଣ ନିଜ ପେଟ ଭିତରେ କରିଥାଏ। ଜନ୍ମ ଦେବା ପରେ ନିଜ ଲାଲ ରକ୍ତକୁ ଧଳା ଦୁଗ୍ଧରେ ପରିବର୍ତ୍ତନ କରି ତାହାକୁ ପିଆଇଥାଏ ଏବଂ ତାହା ତାହାର ଶରୀରକୁ ପୋଷଣ ଦେଇ ବଡ଼ କରିଥାଏ। ମାତାର ସ୍ନେହ, ଆଦର, ଦୁଗ୍ଧ ତଥା ପୋଷଣ ଯାହାକୁ ମିଳେ ନାହିଁ, ସେ ଅପୂର୍ଣ୍ଣ ହୋଇଥାଏ। ଆଉ ଏକ ମା ରହିଛନ୍ତି, ଯାହା ବିଷୟରେ ଆମେ ଜାଣିନାହୁଁ, ଯିଏ ଶରୀରକୁ ନୁହେଁ ବରଂ ଆତ୍ମାର ପୋଷଣ କରିଥାନ୍ତି। ତାଙ୍କର ନାମ କାମଧେନୁ। ସେ ସ୍ୱର୍ଗରେ ରହନ୍ତି, ଯାହାର ଦୁଗ୍ଧ ପିଇ ଦେବତାଗଣ ଦିବ୍ୟ ହୋଇଯାଆନ୍ତି, ସୁନ୍ଦର ପାଲଟି ଯାଆନ୍ତି, ଅଜର ଅମର ହୋଇଯାଆନ୍ତି, ଅନ୍ୟର ସେବା କରିବାରେ ସମର୍ଥ ହୋଇଥାନ୍ତି ଏବଂ ସ୍ୱୟଂ ତୃପ୍ତ ରହିଥାନ୍ତି। ଶୁଣିଛି, କାମଧେନୁ ସ୍ୱର୍ଗରେ ରହେ। ସ୍ୱର୍ଗକୁ ତ ମୁଁ ଯାଇନାହିଁ, ସେ ବିଷୟରେ କିପରି ବା କହିପାରିବି? କିନ୍ତୁ ଗୋଟିଏ କାମଧେନୁ ବିଷୟରେ ମୁଁ କହିବାକୁ ଚାହୁଁଛି, ଯିଏ ସ୍ୱର୍ଗର ଲୋକଙ୍କୁ ଲାଭ ଦେଇପାରେ। ତାର ନାମ ଗାୟତ୍ରୀ। ତାହାର ନାମ ଋତମ୍ଭରା, ପ୍ରଜ୍ଞା, ଦୂରଦର୍ଶିତା, ବିବେକଶୀଳତା, ବିଚାରଶୀଳତା ମଧ୍ୟ ଅଟେ, ଯାହାକୁ ଆମେ ଭାରତୀୟ ସଂସ୍କୃତିର ଆତ୍ମା କହିପାରୁ। ବୀଜ ଛୋଟିଆ ହୋଇଥାଏ, କିନ୍ତୁ ଫଳର, ଫୁଲର ସମସ୍ତ ଗୁଣ ସେହି ଛୋଟିଆ ବୀଜ ଭିତରେ ଥାଏ। ଅତି କ୍ଷୁଦ୍ର ଶୁକ୍ରାଣୁରେ ବାପ ଦାଦାଙ୍କ ପିଢ଼ିର ଗୁଣ ସମ୍ମିଳିତ ହୋଇ ରହିଥାଏ। ସେହିପରି ଏହି ସଂସାରରେ ଯେତେ ସବୁ ଦିବ୍ୟ ଜ୍ଞାନ ବିଜ୍ଞାନ ରହିଛି, ସେସବୁ ଏହି ଛୋଟିଆ ଗାୟତ୍ରୀ ମନ୍ତ୍ର ଭିତରେ ସମାବିଷ୍ଟ 24 ଅକ୍ଷର ବୀଜ ଭିତରେ ବିଦ୍ୟମାନ। ବ୍ରହ୍ମା ଯେତେବେଳେ ସୃଷ୍ଟି ନିର୍ମାଣ ଯୋଜନା କଲେ, ସେତେବେଳେ ସେ ଚିନ୍ତା କଲେ ଯେ ଜ୍ଞାନ ଓ ବିଜ୍ଞାନ ବିନା ଏହି ସୃଷ୍ଟି ନିର୍ମାଣ କିପରି ହୋଇପାରିବ? ସେହି ଉଭୟଙ୍କୁ ପ୍ରାପ୍ତ କରିବା ପାଇଁ କୁହାଯାଏ, ସେ ପଦ୍ମଫୁଲ ଉପରେ ବସି ହଜାରେ ବର୍ଷ ପର୍ଯ୍ୟନ୍ତ ତପ କଲେ। ତାହା କେଉଁ ପ୍ରକାର ସାଧନା ଥିଲା? ଏହା ଗାୟତ୍ରୀ ମନ୍ତ୍ରର ଉପାସନା ଓ ସାଧନା ଥିଲା। ଯେଉଁ ସଫଳତା ଏବଂ ସମର୍ଥ ତାଙ୍କୁ ପ୍ରାପ୍ତ ହେଲା, ତାହା କ'ଣ ଥିଲା? ମିତ୍ରଗଣ, ତାହା ଗାୟତ୍ରୀ ମନ୍ତ୍ର ଥିଲା, ଯାହାକୁ ସେ ପ୍ରାପ୍ତ କରିଥିଲେ। ବ୍ରହ୍ମା ସେହି ଗାୟତ୍ରୀ ମନ୍ତ୍ରକୁ ଚାରି ଭାଗରେ ବାଣ୍ଟି ଚାରି ବେଦ ନିର୍ମାଣ କରିଦେଲେ। ଓଁ ଭୂର୍ଭୁବସ୍ୱଃ ଦ୍ୱାରା ଋଗ୍ବେଦ ତିଆରି ହେଲା। ତତ୍ସବିତୁର୍ବରେଣ୍ୟ ଦ୍ୱାରା ଯଜୁର୍ବେଦ ତିଆରି ହେଲା। ଭର୍ଗୋ ଦେବସ୍ୟ ଧୀମହି ଦ୍ୱାରା ସାମବେଦ ତିଆରି ହେଲା। ଧିୟୋ ୟୋ ନ ପ୍ରଚୋଦୟାତ୍ ଦ୍ୱାରା ଅଥର୍ବବେଦ ତିଆରି ହେଲା। ଏହି ବେଦଗୁଡ଼ିକ ଆମ ସମସ୍ତ ଧର୍ମ ଏବଂ ସଂସ୍କୃତିର ବୀଜ। ସେହି ସବୁ ଚାରି ବେଦରେ ବେଦମାତା ଗାୟତ୍ରୀଙ୍କର ହିଁ ବର୍ଣ୍ଣନା ରହିଛି। ବେଦ ସେହି ଗାୟତ୍ରୀ ମନ୍ତ୍ରର ହିଁ ସୃଷ୍ଟି, ଯାହାକୁ ଆମେ ପ୍ରଚାର କରୁଅଛୁ, ଯାହା ପାଇଁ ମୁଁ ନିଜ ଜୀବନକୁ ସମର୍ପିତ କରିଦେଇଛି। ଏହା ଶ୍ରେଷ୍ଠ ବୀଜମନ୍ତ୍ର ଅଟେ। ବ୍ରହ୍ମା ତପ କରି ଏହାଦ୍ୱାରା ସୃଷ୍ଟି ନିର୍ମାଣ କଲେ। ଏହାର ତତ୍ତ୍ୱ ଦର୍ଶନ ଏବଂ ବ୍ୟାଖ୍ୟାନ ସର୍ବସାଧାରଣ ବୁଝିପାରିବେ ନାହିଁ। ଏହା ଜାଣି ଋଷିମାନେ ଗାୟତ୍ରୀ ମନ୍ତ୍ରର 24 ଅକ୍ଷର ସହିତ ଭଗବାନଙ୍କ ଅବତାରର ତୁଳନା କଲେ। ଗୋଟିଏ ଗୋଟିଏ ଅବତାର ଗାୟତ୍ରୀ ମନ୍ତ୍ରର ଗୋଟିଏ ଗୋଟିଏ ଅକ୍ଷରର ବ୍ୟାଖ୍ୟା ଅଟେ। ଗାୟତ୍ରୀ ମନ୍ତ୍ରର ସ୍ୱରୂପ ସାମର୍ଥ୍ୟ କ'ଣ, ଏହାର ଉପଯୋଗ ଜୀବନର କେଉଁ ପରିସ୍ଥିତିରେ ଆମେ କେଉଁ ପ୍ରକାର କରିବା, ସେ ବିଷୟରେ ଜ୍ଞାନ ଦେବା ପାଇଁ ଋଷିମାନେ 24 ଅବତାରର ରଚନା କଲେ ତଥା 24 ପୁରାଣ ଲେଖିଲେ। ଭଗବାନ ଦତ୍ତାତ୍ରେୟଙ୍କର 24 ଗୁରୁ ଥିଲେ। ଏହି ଗାୟତ୍ରୀ ମନ୍ତ୍ରର 24 ଅକ୍ଷର ଦ୍ୱାରା ହିଁ ତାଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ମହର୍ଷି ବାଲ୍ମୀକିଙ୍କ ବାଲ୍ମୀକି ରାମାୟଣରେ 24,000 ଶ୍ଲୋକ ରହିଛି। ଏଥିରେ ସେ ଗାୟତ୍ରୀ ମନ୍ତ୍ରର ଗୋଟିଏ ଗୋଟିଏ ଅକ୍ଷରର ସମ୍ପୁଟଳ ଲଗାଇ ବ୍ୟାଖ୍ୟା କରିଛନ୍ତି। ଶ୍ରୀମଦ୍ ଭାଗବତରେ ମଧ୍ୟ ଏହି ଗାୟତ୍ରୀ ମନ୍ତ୍ରର ସମ୍ପୁଟଳ ଲଗାଇ ଶ୍ଲୋକ ରଚନା କରାଯାଇଛି। ପରମ ଧୀମହି, ଅର୍ଥାତ୍ ଏଥିରେ ଧୀମହିର ହିଁ ବ୍ୟାଖ୍ୟା ରହିଛି। ଦେବୀ ଭାଗବତ ପୂର୍ଣ୍ଣ ରୂପରେ ଗାୟତ୍ରୀ ମନ୍ତ୍ର ହିଁ ବ୍ୟାଖ୍ୟା। ଭାରତୀୟ ସଂସ୍କୃତିର ଅନ୍ତର୍ଗତ ଆପଣଙ୍କୁ ଯାହା ମଧ୍ୟ ଦେଖାଯାଏ, ସେ ସବୁ ବାସ୍ତବରେ ବିଶୁଦ୍ଧ ରୂପେ ଗାୟତ୍ରୀ ମନ୍ତ୍ରର ହିଁ ବର୍ଣ୍ଣନା ଅଟେ। ଏହା ଅତି ଗୌରବର ବିଷୟ। ଋଷିମାନେ ଏହାର ମହତ୍ତ୍ୱ ଅର୍ଥାତ୍ ଉପଯୋଗିତାକୁ ବୁଝିଥିଲେ ଏବଂ ସବୁ ଲୋକଙ୍କୁ କହିଥିଲେ ଯେ ତୁମେ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ଏହି ମାତାକୁ କେବେ ଭୁଲିବ ନାହିଁ। ତେଣୁ ମାତାକୁ ଆମେ କୌଣସି ପ୍ରକାରେ ଭୁଲିବା ନାହିଁ।